ଶେଷ ହୋଇଛି ଚଳିତ ବର୍ଷର କୋଣାର୍କ ବାଲୁକା କଳା ମହୋତ୍ସବ ଓ କୋଣାର୍କ ମହୋତ୍ସବ 2020। ଦୀର୍ଘ ପାଞ୍ଚ ଦିନ ଧରି ଆୟୋଜନ କରାଯାଇଥିବା ଏହି ମହୋତ୍ସବର ଗତକାଲି ଥିଲା ଅନ୍ତିମ ସନ୍ଧ୍ୟା। ଅନ୍ତିମ ଦିନରେ କୋଣାର୍କ ବାଲୁକା କଳା ମହୋତ୍ସବରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରୁଥିଲେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ବାଲୁକା କଳା, ମୁଖ୍ୟତଃ ଭାବେ କୋଭିଡ୍ ସଚେତନତା, ବିଶ୍ୱ ଐତିହ୍ୟ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ବାଲୁକା କଳା। ଚଳିତ ବର୍ଷ କୋଭିଡ୍ ପାଇଁ ଗତ ଡିସେମ୍ବର 1 ତାରିଖରୁ ବିଭିନ୍ନ ବିଷୟକୁ ନେଇ ଆୟୋଜନ ହେଉଥିବା ଏହି ମହୋତ୍ସବର ଅନ୍ତିମ ଦିନରେ ଭାଗ ନେଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ।